ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀର ଆଉ ଏକ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମର ପରିକଳ୍ପନା ଏଇଥିପାଇଁ ଅର୍ଗସ ଗଣମାଧ୍ୟମର ଗହଳି ଭିତରେ ଆଉ ଗୋଟିଏ ଗଣମାଧ୍ୟମ ନୁହେଁ ବରାଦି ମିଡ଼ିଆର ଭିଡ଼ ଭିତରେ ଆମେ ସାଧାରଣ ଲୋକଙ୍କର ସ୍ୱର ହେବା ପାଇଁ ଓଡ଼ିଶାରେ আত্মপ্রকাশ করেছ তিন বর্ষ তলে অর্গস ডিজিটাল গণমাধ্যম ভাবে আরম্ভ হয়ে আজ সাটেলাইট্রে পঁচিছে আমার মূল উদ্দেশ্য হল গণতন্ত্র বিধি ব্যবস্থার গণমাধ্যমর এক গুরুত্বপূর্ণ ভূমিকা রয়েছে গণতন্ত্র মানে এক উত্তরদায়ী ব্যবস্থা সংসদ ঠুনেকি পার্লামে ঠারি ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ତିଆରି କରାଯାଇଛି ଇଏ ବ୍ୟବସ୍ଥାରେ ସଂସଦ ହେଉ ଭାରତର ସରକାର ହୁଅନ୍ତୁ ରାଜ୍ୟର ସରକାର ହୁଅନ୍ତୁ ଜିଲ୍ଲା ପରିଷଦ ହେଉ ବ୍ଲକ୍ ହେଉ ବା ପଞ୍ଚାୟତର ନିର୍ବାଚିତ ବ୍ୟବସ୍ଥା ହେଉ ବା ପ୍ରଶାସନିକ କଳ ହେଉ ବା କୌଣସି ଇଣ୍ଡିପେଣ୍ଡେଣ୍ଟ ଅଥରିଟି ହୁଅନ୍ତୁ ସମସ୍ତେ କେଉଁଠି ନା କେଉଁଠି নিজের নিজ কামপ উত্তরদায়ী আউ উত্তরদায়িত্ব হি গণতন্ত্রর মূলমন্ত্র গণমাধ্যমর এই উত্তরদায়ী ব্যবস্থার গোটিয়ে গুরুত্বপূর্ণ ভূমিকা রয়েছে আণমাধ্যম উত্তরদায়ী হবার আবশ্যকতা দর্শক বন্ধু আমার ডিজিটাল যাত্রা পরে আমি সাটেলাইট্রে পদার্পন করছু সত কিন্তু ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାର ଆମର ଉଦ୍ୟମ ପୂର୍ବପରି ଅବ୍ୟାହତ ରହିଛି ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମର ପରିକଳ୍ପନା ଏଇଥିପାଇଁ ଗୋଟିଏ ସପ୍ତାହ ଭିତରେ ଆମେ ଯାହା ଯାହା ଆପଣଙ୍କୁ ଦେଖେଇଲୁ ଅର୍ଗସ୍ର ସମ୍ପାଦକ ଭାବରେ ସପ୍ତାହକର ହିସାବ ଦେବା ପାଇଁ ପ୍ରତି ସପ୍ତାହର ଶେଷରେ ଶନିବାର ଦିନ ଆପଣଙ୍କ ସାମ୍ନାରେ ଆସିବି ଗୋଟିଏ ସପ୍ତାହର ହିସାବ ଦେବି ଆଉ ଆପଣଙ୍କର ଅର୍ଗସ୍ର ଦର୍ଶକ ହିସାବରେ ଆପଣଙ୍କର ପୁରା ଅଧିକାର ଅଛି ଆମେ ଯାହାକୁ ଦେଖେଇଲୁ ଆପଣ ତାହାକୁ ସ୍ୱୀକୃତି ଦେବେ ପ୍ରଶଂସା କରିବେ ନା ଆପଣ ଆପଣଙ୍କର ଅସନ୍ତୋଷ ବ୍ୟକ୍ତ କରିବେ ସମାଲୋଚନା କରିବେ ବା ପରାମର୍ଶ ଦେବେ କାରଣ କାରଣ ଗଣତନ୍ତ୍ରରେ उत्तरदाई हबा गण माध्यमर दायित्व तो, को गण माध्यम उत्तरदाई हेला न हेला सेथि पई आमे चिंतित न हे आमे लोकंक संग्रठिया हबु आउ लोकंकर कथा को कहिबु आउ लोकंक पाखरे उत्तरदाई रहिबु ये प्रतिश्रुति सहित तो, आमे ठियाहिचू जने दर्शक जोडी हैचंती फोन जगे बालेश्वररु संदीप फोन रे आज्ञा कोन উপকূলা বংগাগৰ আমাৰ নুনি বন্ধ কয় আমাৰ ৰাস্তা জমা एक गुना कोनसा रास्ता छरा माने सोरणा तक केवल भाडी टू व्हीलर छरा माने फोर व्हीलर ही पछि लाग आ गया आ गया अनु तारे बाकी घर भी छैन नि तर 2 सर से मोहब्बत का घर ना सर आ गया कोन ओस अधिकारी रामगांव को चलते हमें बंती छ आ गया নিশ্চিত নিশ্চ জিৰ ঠিয়া হ'ব গণমাধ্যমৰ দায়িত্ব য়স বা গল ইত্যা সময়তে আমি বা জিলা হ'ল ভদ্ৰক জিলা হ'ল কেন্দ্ৰপডা হ' বা জগতসিংপুৰ হ' যা বা ময়ুৰভঞ্জ জিলা হ'ব जो जो जस र प्रभाव रहिला आमर प्रतिनिधि सीधा सिधासिधा जतिबेला बात्या आसुला बात्या ल्यान्डफल रु ल्यान्डफल्रुक बात्या शेष हैक बन्या बन्या पर्यन्त ठियाहै छु लोकको कथा देखै छु निश्चित भावना आमे आपण् को আপনার গাঁর সমস্যা নিশ্চিত ভাবে দেখে করব ভিডিও কনফারেন্সিং মাধ্যমে আমার জনে দর্শক যোড় দাস সুব্রত বাবু সুব্রত বাবু সুব্রত বাবু সুব্রত বাবু কুতো আজ্ঞা কুত আ

ହଁ ବୋଧେ ବୋଧେ ଯୋଗାଯୋଗ ଯୋଗାଯୋଗ ହେଇପାରୁନି ଏ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ବେହେରା ବାବୁ ଆଜ୍ଞା ବେହେରାବାବୁ କୁହନ୍ତୁ ବେହେରା ବାବୁ କୁହନ୍ତୁ ନିଶ୍ଚିତ ଭାବରେ ବୋଧେ ବୋଧେ ଟେକ୍ନିକାଲ ସମସ୍ୟା ଯୋଗୁଁ ଯୋଡ଼ି ହୋଇପାରୁନି ଯୋଗାଯୋଗରେ ସମସ୍ୟା ତିଆରି ହେଉଛି ଦର୍ଶକ ବନ୍ଧୁ ଚଳିତ ସପ୍ତାହ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଏଇଥିପାଇଁ ଥିଲା ଏହି ସମୟରେ ବାତ୍ୟା ୟସ୍ ଆସିଲା କ୍ଷୟକ୍ଷତି ଘଟେଇଲା ଆଉ କ୍ଷୟକ୍ଷତି ସମୟରେ ଲୋକମାନେ କ'ଣ ସମସ୍ୟା ଭୋଗୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ଆମର ଦାୟିତ୍ୱ ଥିଲା ଆଉ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ବିଷୟକୁ ଆପଣଙ୍କ ସାମ୍ନାରେ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଉପଲବ୍ଧ କରିଲୁ

পাখা পাখি চাৰোটি গা বনাৰ প্ৰাণী এবে মধ্য অ কিন্তু প্ৰশাসনিক অৱহেলা আমাৰ গাওঁ কোন গোটেই বনাই প্ৰবাহিত অঞ্চল ঘোষণা কৰল নাই দ্বিতীয়ত মই গাওঁৰ জনে ভি তাৰ কেতিয়াবা অতিদিন মজুৰিয়া

ସରକାରଙ୍କର ଯୋଜନା ମିଳିବା ହେଲା ସରକାର ବିଧିବ୍ୟବସ୍ଥାର ବିଷୟ ଯେଉଁ କଥା ଆପଣ କହିଲେ ଆପଣଙ୍କ ଅଞ୍ଚଳ ପାଣି ଘେରରେ ରହିଛି ଆଉ ତାକୁ ପ୍ରଭାବିତ ଅଞ୍ଚଳ ବୋଲି ଘୋଷଣା କରାଗଲା ନାହିଁ ଆପଣ ଭଦ୍ରକ ଜିଲ୍ଲାରୁ କହୁଛନ୍ତି ଭଦ୍ରକର ଜିଲ୍ଲାପାଳ ପ୍ରଥମ ଦିନରେ ମନ୍ତବ୍ୟ ଦେଇଥିଲେ ବକ୍ତବ୍ୟ ଦେଲେ ଯେ ଜିଲ୍ଲାରେ ଜଳବନ୍ଦୀ ଗାଁ ନାହିଁ ଆମେ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଅନ୍ୟ ପନ୍ଦରଟି ଗାଁକୁ ସର୍ବସାଧାରଣରେ ଉପସ୍ଥାପିତ କରିଲୁ ଏ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି ପରବର୍ତ୍ତୀ ସମୟରେ ପ୍ରଶାସନକୁ ତତ୍ପର ହେବାକୁ ପଡ଼ିଲା ମାନିବାକୁ ପଡ଼ିଲା ସରୋଜ ବାବୁ ଆମର ଦାୟିତ୍ୱ ହେଉଛି ଗ୍ରାଉଣ୍ଡ ଜିରୋରେ ଯେଉଁ ସତ ଅଛି ତାକୁ ଦେଖାଇବା ଆପଣ କହୁଛନ୍ତି ବାସୁଦେବପୁର ଅଞ୍ଚଳରୁ ଆମର ପ୍ରତିନିଧି ସେ ଅଞ୍ଚଳରେ ঝড় আসিবা পূর্বরু আসিবা সময় ঝড় শেষ হওয়া পর্যন্ত ওড়শার লক্ষ ল্যাণ্ডফল করুছি তার প্রভাব রহুছি কম রীবন উপরে বিপদ কুইকি আমি পাই চেষ্টা করিছু তপন বাবু ভিডিও কনফরেমে তপন বাবু কোন। हेलो आ गया नमस्कार नमस्कार आ गया बालासर जिला रोहगा कोली आ गया आ गया कौन तू आ गया राहुल सर कोली बालासर जिला रोहगा आ गया आ गया ठीक है आ गया सर कौन तू हेलो आ गया सर कौन तू कौन सुबहची कौन तू ଆପଣଙ୍କର ଉତ୍ତରଦାୟୀ ଆପଣଙ୍କର ପ୍ରଶ୍ନ ହଉଛି ଆପଣଙ୍କର ଉତ୍ତରଦାୟୀ ଆଜ୍ଞା ବାଲେଶ୍ୱର ଜିଲ୍ଲାରେ ବାତ୍ୟାର ତ କ୍ଷୟକ୍ଷତି ହେଇଛି ଅଧିକ ପରିମାଣରେ ବୋଧେ ଯୋଗାଯୋଗରେ ସମସ୍ୟା ତିଆରି ହଉଛି ଶୁଣି ହଉନି টিকি মোটর টেকনোলোজি বন্ধু মানুষ তার ব্যবস্থা দেখবে যেমি দর্শক মানে যে ভিডিও কনফরে যোড়ি হোক সে শুনে হব নিশ্চিত ভাবে আমি পরবর্তী সময় যোড়ি হওয়াপর চেষ্টা করা ছোটিয়া বি পুঁ আমি উত্তরদায়ী পুঁ কথাবার্তা আরভ করা ছোটিয়া বি ବିରତି ପରେ ଆପଣମାନଙ୍କୁ ପୁଣି ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଫୋନ୍ ମାଧ୍ୟମରେ ଜଗମୋହନ ପାତ୍ର ଗଞ୍ଜାମରୁ ଜଗମୋହନ ବାବୁ କୁହନ୍ତୁ ଆଜ୍ଞା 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 ଆମର ଅଞ୍ଚଳର ମୁଖ୍ୟ ସମସ୍ୟା ଥିଲା ମାର୍କଟି ବ୍ରିଜ୍ ଯେଉଁ ବ୍ରିଜର ନିର୍ମାଣ ଦୀର୍ଘ ସାତ ବର୍ଷ ହେଲା ପ୍ରଶାସନିକ ଅବହେଳା କାରଣରୁ ଗଞ୍ଜାମ ଜିଲ୍ଲାର କେଉଁ ଜାଗାରେ

যাওঁ মুখ্য সমস্যা ৰহ লাগি নিৰ্মাণ হৈছিল নিশ্চিত ভাৱে জগমোহন বাবু আমি বি ৰঙলুণ্ডা অঞ্চলৰ যি সমস্যা ৰিজ তেৰ মচাৰু শুভ দিয়া হবা কাম হ' নাচাৰে আপোনাৰ দৰ্শক মানে আমাক ଜଣେଇବା କାରଣରୁ ଆପଣଙ୍କ ପ୍ରସଙ୍ଗକୁ ଉଠାଇଥିଲୁ ଆଜି ଏକଥା ଶୁଣିକି ଖୁସିର ବିଷୟ ଆମ ପାଇଁ ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକତା ଜୀବନରେ ଥିବା ଆମ ଭଳିଆ ଲୋକମାନଙ୍କ ପାଇଁ ଆନନ୍ଦର ବିଷୟ ଯେ ଆମର କାମ ତ ହେଉଛି ଲୋକ ସମସ୍ୟାକୁ ଦେଖେଇବା କିନ୍ତୁ ଲୋକଙ୍କୁ ଏଇ ଯେଉଁ ଦେଖାଇବା ପରେ ଫଳ ମିଳିବ ନା ନ ମିଳିବ କାର୍ଯ୍ୟାନୁଷ୍ଠାନ ନିଆଁ ହେବ କି ନହେବ ସେଇଟା ତ ଆମ କଣ୍ଟ୍ରୋଲରେ ନାହିଁ କିନ୍ତୁ ଆପଣଙ୍କ କ୍ଷେତ୍ରରେ ପ୍ରଶାସନ ଜନମତକୁ ସ୍ୱୀକାର କରିଛି କେଉଁଠି ନା କେଉଁଠି ଏ କାମ ଆରମ୍ଭ କରିଛି ଆପଣ ଯେଉଁ ପ୍ରସଙ୍ଗ ଆଉଥରେ ଉଠାଉଛନ୍ତି ଇଏ ମୁହାଣ ଖୋଲିବା ପାଇଁ ଯେଉଁ ବ୍ରିଜ୍ର ପରିକଳ୍ପନା ହେଇଥିଲା ବ୍ରିଜ୍ ସରିବାକୁ ବସିଲାଣି ଆଉ ମୁହାଣ ଖୋଲା ହୋଇନାହିଁ ନିଶ୍ଚିତ ଭାବରେ ଆମ ପ୍ରତିନିଧି ରଙ୍ଗେଇ ଲୁଣ୍ଡା ଅଞ୍ଚଳକୁ ଯିବେ ଆପଣଙ୍କ ଲୋକମାନଙ୍କ ସହିତ କଥା ହେବେ ଲୋକମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ ଆମେ ବଳ କରିକି ସମାଜ ଆଗରେ ବିତର୍କ କରିକି ଠିଆ କରିବୁ ପୋଲୋ ଯେଉଁ ତିଆରି ହେଉଛି ଇଏ ସାଧାରଣ ଓଡ଼ିଆ ଲୋକଙ୍କର ଟିକସ ପଇସାରେ ତିଆରି ହେଉଛି ଇଏ ପୋଲୋ ଯେଉଁଥିପାଇଁ ତିଆରି ହେଲା ଲୋକମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ପ୍ରତିଟି ପଇସା ବିନିଯୋଗ ହେବା ଉଚିତ ଇଏ ଉତ୍ତରଦାୟୀ ବ୍ୟବସ୍ଥାରେ ଇଏ କାମ ହେବା ଉଚିତ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍କୁ ଆସିକି ପୁଣି ଆମେ ଦେଖାଇଥିବା ପ୍ରସଙ୍ଗ ଆଗକୁ ବଢ଼ିଛି ସେଥିରେ ଆଉ କିଛି ସମସ୍ୟା ଅଛି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆସନ୍ତା ସପ୍ତାହ ସୁଦ୍ଧା ରଙ୍ଗେଇ ଲୁଣ୍ଡା ଅଞ୍ଚଳରୁ ଆପଣଙ୍କ ପୋଲର ନିର୍ମାଣର ଅଗ୍ରଗତି ସହ ଯାହା ଯାହା ସମସ୍ୟା ରହିଛି ତାକୁ ବଡ଼ କରିକି ଆମେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ କାରଣ ଆପଣଙ୍କ ପାଇଁ ତ ହିଁ ଅର୍ଗସ ଅଛି दर्शक बन्धु आपण आमकु फोन गरिपारे फेसबुक फेसबुक रे, आमर कमेन्ट आसी आसिक कमेन्ट गरु आप जहा कमेन्ट गरे तार उत्तर आमे रखिबु आपण जूम माध्यम रे भिडियो कन्फरेन्स आम सहित जोड़ी जोडि कथा सिधासिधा जगत सिंहपुर सुब्रत दास अहिले सुब्रत बाबू कुहु ଆଜ୍ଞା ପୂର୍ବରୁ ବି ମୁଁ ଫୋନ୍ କରିଥିଲି ଆମେ ନ୍ୟାୟ ପାଇଁ ପାଖାପାଖି କୋଡିଏ ପରିବାର ଏଖଣା ରାଜ୍ୟରେ ଏକଜୁଟ ହେଇଛୁ ନ୍ୟାୟ ବ୍ୟବସ୍ଥା ଉପରେ ଟୋଟାଲ ରାଜ୍ୟ ସରକାର ରାଜ୍ୟ ପୋଲିସ ଡିପାର୍ଟମେଣ୍ଟ କାହାରି କି ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇ ପାରିଲେନି ଯେତିକି ପରିବାର ଯେତିକି ଶିଶୁ ଚୋରି ଅଙ୍ଗ ତସ୍କରୀ ପ୍ଲସ ନିର୍ମମ ହତ୍ୟାକାଣ୍ଡ ସବୁ ପରିବାର ଆମେ ଏକଜୁଟ ହେଇଛୁ ଆଉ ଗତ ଶୁକ୍ରବାର ଦିନ ଆମେ ସମସ୍ତଙ୍କୁ ଚିଠି ମାଧ୍ୟମରେ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ରାଜ୍ୟ ଗୃହ ସଚିବ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ କୋଡ଼ିଏ ପରିବାର କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ନ୍ୟାୟପାଳିକାରେ ଯେତିକି ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଥିଲା ରାଜ୍ୟ ସରକାର ଆମକୁ କୌଣସି ଦିଗରେ ନ୍ୟାୟ ଦେଇପାରିଲେ ନାହିଁ ଆମେ ସବୁ ଜାଗାର ଦ୍ୱାରସ୍ଥ ହେବା ପରେ ବି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲୁ ନାହିଁ এই খবৰটা অৰ্গছ মাধ্যমৰে আমি বাৰম্বাৰ উঠাইছো বাৰম্বাৰ অৰ্গছ চানেল মাধ্যমেৰে ই খবৰ বাৰম্বাৰ প্ৰসাৰিত হৈছি কিন্তু আজি পৰ্যন্ত ৰাজ্য চৰকাৰ কি বা ৰাজ্য পুলিচ এই খবৰটা মানে আম কথা কিছু বুজু নহয় কোনোবাবু যেতিয়া য়ায়পাই জে লা পৰ্যন্ত ଲଢ଼େଇ କରିବା ପାଇଁ ପଡ଼େ ନିଶ୍ଚିତ ଭାବରେ ଜଗତସିଂହପୁରର ଅମୃତ ଦାସ ହତ୍ୟାକାଣ୍ଡର ଦୀର୍ଘ ବର୍ଷ ପରେ ଯଦି ନ୍ୟାୟ ନ ମିଳିଲା ପରିବାର ଚିନ୍ତିତ ହେବା ସ୍ୱାଭାବିକ ଆପଣ ଯେଉଁମାନଙ୍କ କଥା କହୁଛନ୍ତି ସେ ପିହୁର ମାଆ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ପରିବାର ଅଛି ସେ କଥା କହୁ କୁହନ୍ତୁ ସବୁ ପ୍ରସଙ୍ଗକୁ ଆମେ ଲୋକମାନଙ୍କ ଭାଷାରେ ଦେଖେଇବା ପାଇଁ ଚେଷ୍ଟା କରିଛୁ ସୁବ୍ରତ ବାବୁ ଆଜି ଓଡ଼ିଶାରେ ଗୋଟିଏ ବିଶେଷ ଦିନ ଆଜି ବିଶେଷ ଦିନ ଏଇଥିପାଇଁ ଓଡ଼ିଶାର ଯେଉଁ ସରକାର ଚାଲିଛି ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଆଜି ହେଉଛି ନବୀନ ପଟ୍ଟନାୟକଙ୍କ ସରକାରର ଯେତେବେଳେ ସରକାରଙ୍କର ଏଇ ପଞ୍ଚମ ପାଳିର ଦୁଇ ବର୍ଷର ଆମେ ସମୀକ୍ଷା କରିଛୁ ଏ ସମୀକ୍ଷା ସମୟରେ ଆମେ ଆପଣଙ୍କ ଭଳିଆ ଏଇ ପୀଡ଼ିତ ପରିବାରର ପ୍ରସଙ୍ଗକୁ ବଡ଼ କରିକି ଉଠାଇଛୁ ଆଜି ବି ଓଡ଼ିଶାରେ परीर परिवार हो पिहर परिवार हो अमृत दास र परिवार हौ एयपै राजरास्तै ठिया से गुरुडी सिझा कृषि ऋण आत्मसतर प्रसंग हो दुई वर्ष रे सरकार जो न्याय दबा कथा साधारण लोक माने जो न्याय मागु चंती न्याय मागीबार मग्बार को सरकार जो दिन पञ्चमी र दुई वर्ष पालन गरु ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ସେ ସବୁ ପ୍ରସଙ୍ଗକୁ ଆଜି ବିତର୍କ ଭାବରେ ଆମେ ଲୋକଙ୍କ ପାଖରେ ଉଠାଇଛୁ ଗଣମାଧ୍ୟମର ଗୋଟିଏ ଗୁରୁ ଦାୟିତ୍ୱ ରହିଛି ସେ ଗୁରୁ ଦାୟିତ୍ୱ ହେଉଛି ନ୍ୟାୟ ଦେବା ନୁହେଁ ଯେଉଁମାନେ ପୀଡ଼ିତ ଆଉ ଯେଉଁମାନେ ନ୍ୟାୟ ଦେବା ପାଇଁ ଯାହାଙ୍କ ପାଖରେ ଅଧିକାର ଅଛି ଉଭୟ ମଧ୍ୟରେ ଯୋଗସୂତ୍ର ତିଆରି କରିବାର ଦାୟିତ୍ୱ ଗଣମାଧ୍ୟମର ଆଉ ସେ ଦାୟିତ୍ୱକୁ ପାଳନ କରିବାରେ ଆମେ ଟିକିଏ ବି ଅବହେଳା କରିବୁ ନାହିଁ କାରଣ ଆମେ ଲୋକଙ୍କର କଥାକୁ ନିର୍ଭୀକ ଭାବରେ ରୋକଠୋକ କରିକି ସମାଜ ଆଗରେ ବିତର୍କ ଭାବରେ ଠିଆ କରାଇବା ଯେଉଁ ଗଣମାଧ୍ୟମର ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ପାଳନ କରିବାରେ ଆମକୁ କେହି ବନ୍ଦ କରିପାରିବ ନାହିଁ ଆମର ଶବ୍ଦ ହେଲା କିଏ ବି ପାଟିରେ ତୁଣ୍ଡି ଦେଇ ବସୁ आमे कहिबु रोक टोक अ अनगुड़रु अनिल महंती फोन रे अछंती अनिल बाबू कोन नमस्कार नमस्कार अनिल बाबू म अनगुड़रु अनिल कुमार महंती कोथली आगे आगे पंचायत होचु मोर बलराम प्रसाद पंचायत आगे आगे पंचायत रे आगे म आरटीआई माध्यम रे मो सूचना पाइकि जे आउ प्राय पखावा कि 60 लाख टंका रु उर्ध रोड व्यवस्था

ଏବଂ ନିଶ୍ଚିତ ଭାବରେ ଆପଣ ଆପଣ ଆପଣଙ୍କ ଅଞ୍ଚଳର ଗୋଟିଏ ପଞ୍ଚାୟତରେ ଯଦି ଆପଣ ଅଭିଯୋଗ କରୁଛନ୍ତି ଷାଠିଏ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ବିକାଶ କାମ ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚିନି ଦୁଇ ନମ୍ବର ହେଇଛି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ସୂଚନା ଅଧିକାର ବଳରେ ତଥ୍ୟ ପାଇଲେ ଜିଲ୍ଲାପାଳଙ୍କ ପାଖକୁ ଗଲେ ତଦନ୍ତ ହେଲା କିଛି କାର୍ଯ୍ୟାନୁଷ୍ଠାନ ହେଇନି ଇଏ ତଦନ୍ତର ପ୍ରକ୍ରିୟା କ'ଣ ରହିଛି ଆପଣଙ୍କର ଅଭିଯୋଗ କ'ଣ ଅଛି ଯେଉଁ ସରପଞ୍ଚ ଅଛନ୍ତି ପଞ୍ଚାୟତର ଅଧିକାରୀ ଅଛନ୍ତି ବ୍ଲକର ଅଧିକାରୀ ଅଛନ୍ତି ତାଙ୍କର ବି ତ ଗୋଟେ କିଛି ପକ୍ଷ ଥିବ ଠିକ୍ କରିଛନ୍ତି ବୋଲି ସେମାନଙ୍କର ପକ୍ଷ କ'ଣ ରହିଛି ଆଉ ଜିଲ୍ଲାପାଳଙ୍କ ତରଫରୁ ତଦନ୍ତ କ'ଣ କରାଯାଇଛି ତା'ର ରିପୋର୍ଟ କ'ଣ ଆସିଛି ଇଏ ସମସ୍ତ ପ୍ରସଙ୍ଗକୁ ଆସନ୍ତା ସପ୍ତାହ ଭିତରେ ଆମେ ଗ୍ରାଉଣ୍ଡ ଜିରୋରେ ଠିଆ ହୋଇଛି ତନ୍ନ ତନ୍ନ ବିଶ୍ଳେଷଣ କରିବୁ ଏବଂ ଏ ପ୍ରସଙ୍ଗକୁ ଆପଣଙ୍କ କଥାକୁ ପ୍ରଶାସନର ତଦନ୍ତକୁ ଆଉ ସମସ୍ତଙ୍କର ମତ ମନ୍ତବ୍ୟକୁ ନେଇକି ତା'ର ନିର୍ଯାସ କ'ଣ ବାହାରୁଛି ତା ମାଧ୍ୟମରେ ଆମେ ସମାଜ ଆଗରେ ଦୁର୍ନୀତି ଯଦି ହୋଇଛି ଦୁର୍ନୀତି ବିରୁଦ୍ଧରେ ଯଦି ଦୁର୍ନୀତିକୁ ଯିଏ ସୁରକ୍ଷା ଦେଉଛି ତା ବିରୁଦ୍ଧରେ ଲୋକଙ୍କ ମତକୁ ବଡ଼ କରିକି ଉପସ୍ଥାପିତ କରିବାର ଗଣମାଧ୍ୟମର ଯେଉଁ ଦାୟିତ୍ୱ ସେ ଦାୟିତ୍ୱକୁ ଆସନ୍ତା ସପ୍ତାହେ ଭିତରେ ପାଳନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ପହଞ୍ଚିବେ ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣଙ୍କ ପଞ୍ଚାୟତର ଯେଉଁ ସମସ୍ୟା ଆପଣ ଉଠଉଛନ୍ତି ତାକୁ

निश्चित भारत तो चिंतार विषय जी असुरक्षित सोर्सु लोकमने पिवा पाणी पिवे स्वास्थ्यजनितस्याब सरकार प्रतिश्रुती दे गा नाही जेवढी शुद्ध पनीय जल उपलब्ध रहना सरकार को को पाइप जोगे ପିଇବା ପାଣି ଯୋଗାଇ ଦେବେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିଲା ନ ପହଞ୍ଚିଲା ସିଏ ତ ପରର୍ କଥା କିନ୍ତୁ ଘର ପାଖରେ ଶୁଦ୍ଧ ପାନୀୟ ଜଳ ତ ପହଞ୍ଚାଇବେ କିନ୍ତୁ ତା ବଦଳରେ ଅସୁରକ୍ଷିତ ଉତ୍ସର ପାଣି ପିଇକି ଲୋକମାନଙ୍କର କିଡ଼ନୀ ସମସ୍ୟା ତିଆରି ହେଉଛି ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଏକ ବଡ଼ ସମସ୍ୟା ଇଏ ଗୋଟିଏ ପଞ୍ଚାୟତ ନୁହେଁ ଓଡ଼ିଶାର ଅନେକ ଅଞ୍ଚଳରେ ଶୁଦ୍ଧ ପାନୀୟ ଜଳ ନଥିବା କାରଣରୁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛି ସ୍ୱାସ୍ଥ୍ୟ ଜନିତ ସମସ୍ୟାର ସମ୍ମୁଖୀନ ହେଉଛି ସବୁଠୁ ବଡ଼ କଥା ହେଲା ଆମର ମା' ଭଉଣୀମାନେ ହାଣ୍ଡି ମାଠିଆ ଧରିକି ଲମ୍ବା ରାସ୍ତା ଚାଲିକି ବୋହିକି ପାଣି ଆଣିବାକୁ ପଡ଼ୁଛି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଜି ସରକାରଙ୍କର ପଞ୍ଚମପାଳିର ଦ୍ୱିତୀୟ ବର୍ଷ ଶୁଦ୍ଧ ପାନୀୟ ଜଳ କାହିଁକି ପ୍ରତି ଘରେ ପହଞ୍ଚିନି ଇଏ ଉତ୍ତର ଦାୟିତ୍ୱ ଏ ସରକାରଙ୍କୁ ନେବାର ଆବଶ୍ୟକତା ଅଛି ଆଉ ଗଣମାଧ୍ୟମ ଭାବରେ ଆମେ ଆପଣଙ୍କ ପଞ୍ଚାୟତକୁ ଯିବୁ ଆପଣଙ୍କ ପଞ୍ଚାୟତର ପିଇବା ପାଣି ସମସ୍ୟାକୁ ବଡ଼ କରିକି ସୋସାଇଟି ଆଗରେ ବିତର୍କ କରିକି ଠିଆ କରିବୁ ବୁର୍ଲାରୁ ଓ ମଧୁ ମଡ଼କ ମଧୁବାବୁ କୁହନ୍ତୁ ନମସ୍କାର ନମସ୍କାର ମଧୁବାବୁ আজ্ঞা মোটে অভিযোগ অঞ্জা কাইকি বুর্ কোভিড হসপিটালে আজ্ঞা বড়গড় জন বিদ্যুৎ সা আসিলে ট্রিটমেন্ট করা মেডিক্যালসার আজ্ঞা আজ্ঞা সে ট্রিটমেন্ট আসলে অলগা কারণর তাটিজে টেস্ট পজিটিভ বাহারা আজ্ঞা आकू कोबीर हॉस्पिटल को रेफर करी के ना एडमिट कर देले किंतु तो ताकर डिजीज हला अलग आ गया डॉक्टर की बेटर जो से आ गया आगे तो से जो पेशा करी चला से, से पॉजिटिव बालला आ गया किंतु तो आरटीपीसीआर ता पछे देबे बुझछन मिले ताकू कि ना कोबीर हॉस्पिटल वन

নিশ্চিতভাবে বোধে যোগাযোগ বিচ্ছিন্ন হোচ্ছি মধুবাবু যে কথা কহা সেইটা স্পষ্ট রাজ্যের কোভিড পরিচালনার অনেক ত্রুটি বিচ্যুতি দেখা যাচ্ছে রাজ্য আশ বহুত বড় বিপত্তি সামনা করছে আজ দিনের কোভিড রোভিড চিকিৎসার উত্তম পরিচালনা নিহতি জরুরি অনেক ভীমসারক যদি রোগী আসি অসুবিধার সম্মুখীন হলে শেষে ଗୋଟେ ଚରମ ପରିସ୍ଥିତିର ପରିବାରକୁ ସାମ୍ନା କରିବାକୁ ପଡ଼ିଲା ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ପ୍ରଶାସନ ଆଉ ସରକାର ଯଦି ଏ ପ୍ରସଙ୍ଗକୁ ଦେଖୁଛନ୍ତି ନିଶ୍ଚିତ ଭାବରେ ଭବିଷ୍ୟତରେ ଇଏ ତ୍ରୁଟି ନହେଉ ସେଥିପାଇଁ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ଅଛି କାରଣ ଜୀବନର ମୂଲ୍ୟଠାରୁ ଆଉ ବଡ଼ ବିଷୟ କିଛି ନାହିଁ ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ସାବଧାନତା ଅବଲମ୍ବନ କରିବେ कोविड रे क्रिटिकल है हैक चिकित्सा सत्वे जि कहाँ र मृत्यु हे सि त कर इच्छा किंतु कति ह्यूमन एरर पनि जि असावधानता पनि कहाँ मृत्यु हौ ये इ निश्चित भावना बड चिन्तार विषय एटा हे आदौ उचित नुहेँ मधुबाबू आप जो प्रसङ्ग आसिक आम फोरम्रे उठेले निश्चित भावना ओडार जनसाधारणको पाखर आपय पहुँच प्रशासन आउ सरकार ଇଏ ପ୍ରସଙ୍ଗକୁ ବିଚାରକୁ ନେବେ ଏ ବିଶ୍ୱାସ ଆମେ ରଖିବା ଆପଣ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ସମାଜର ସମସ୍ୟାକୁ ଉଜ୍ଜୀବିତ କରିଛନ୍ତି ଓଡ଼ିଶାର ଲୋକମାନଙ୍କ ପାଖରେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଛୋଟିଆ ବିରତି ନେବା ବିରତି ପରେ ପୁଣି ଉତ୍ତରଦାୟୀରେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା ଜାରି ରଖିବୁ ଛୋଟିଆ ବିରତି ବ୍ରେକ୍ ପରେ ଆପଣମାନଙ୍କୁ ସ୍ଵାଗତ ଟେଲିଫୋନରେ ଜଣେ ଦର୍ଶକ ଅଛନ୍ତି ସୁଭଦ୍ରା ମହାପାତ୍ର ପୁରୀରୁ ସୁଭଦ୍ରା ମ୍ୟାଡ଼ାମ କୁହନ୍ତୁ ମ୍ୟାଡ଼ାମ फ्रेंड्स स्टूडेंट फ्रेंड्स स्टूडेंट आ गया आ गया कौन कर जो इस प्रोग्राम को में स्वागत जनों की आ गया वर्तमान जो हरियाणा देशरे जो बात कियासिला यास आसिला आ गया दक्षिण तो केंद्र सरकार का तरफ से जो 500 करोड़ का सहायता मिलेला इस सहायता पे हम बहुत खुशी किंतु एदे भी माध्यम

सबु रु आमे लोक चित्र को देखैछु तहसील ऑफिस आगर लोक मम्बा धाडीको देखिछु लोक म आसिक भुवनेश्वर रे प्रतिवाद करिबा देखैछु गण माध्यमर दायित्व लोक जो कथा जो समस्या को अंगे चंती, से प्रसंग को उठैबा एवं जो द्वारा ए समस्या समाधान हु बा जो माने समाधान रास्तार प्रतीबन्धक विषयको समा कथाो आगे उपस्पित गरिक समे ठिक किए भूल तर वितर्क तिरिश्चित भावना फनी समय जो लोक म घर भंगा अर्थ दिला प्रशासनको बाध्यहे पैसा फेरै नपाई ପୁଣି ଆଉ ଥରେ ସର୍ଭେ କରିବା ପାଇଁ ପ୍ରକୃତ ଯୋଗ୍ୟ ହିତାଧିକାରୀ କିଏ ଅର୍ଗସ ପୂର୍ବରୁ ଡିଜିଟାଲ ମାଧ୍ୟମରେ ଗୋଟିଏ ଛୋଟିଆ ବ୍ୟବସ୍ଥା ଥିଲା ତା ସତ୍ତ୍ୱେ ବି ଆମେ ପୁରୀର ଫନି ପୀଡ଼ିତ ଲୋକମାନଙ୍କର ପ୍ରସଙ୍ଗକୁ ଉଠାଇକି ସୋସାଇଟି ସାମ୍ନାରେ ବିତର୍କ କରିକି ସରକାର ପ୍ରଶାସନ ଆଗରେ ବିଷୟକୁ ରେଜିଷ୍ଟର୍ କରିଥିଲୁ ନିଶ୍ଚିତ ଭାବରେ ଇଏ एक लंबा प्रक्रिया सरकार काहीकि करलेेन तार उत्तर तर आम पाखे नाही लोक मे हैराण रोज त्यां पलीथिन तळे रोजी आजीबी पलीथिन तळे रोच त्यां जार पक्का घर ताकू घर भंगा सहायता मिळची आऊ सतर घर भागी जाईता मिळून जतबे यस ये प्रसंग को आउ थर ନୂଆ ଆକାରରେ ଉପସ୍ଥାପିତ କରିବାର ସମୟ ଆସିଛି ଆଜି ନବୀନ ପଟ୍ଟନାୟକଙ୍କ ସରକାରର ଓଡ଼ିଶା ସରକାରର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉଣେଇଶ ମସିହାରେ ବିଜେଡ଼ି ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଆବାସ ସୁରକ୍ଷାର ବନ୍ୟା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କା ଘର ଆଜି ଯେତେବେଳେ ୟସ୍ ସମୟରେ ସାତ ଲକ୍ଷରୁ ଅଧିକା ଲୋକଙ୍କୁ ତିନି ଚାରିଟି ଜିଲ୍ଲାରେ ସ୍ଥାନାନ୍ତରଣ କରାଯାଉଛି ଲୋକମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ ଏକ ସତ୍ୟକୁ ତ ସାମ୍ନାକୁ ଆଣୁଛି ଆଉ ଏ ସତ୍ୟ ଗ୍ରାଉଣ୍ଡରେ ଯେଉଁଟା ଅଛି ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବାର ଦାୟିତ୍ୱ ଯେଉଁ ଗଣମାଧ୍ୟମରେ ଅଛି ଆମେ ଯେତେ ଗଣମାଧ୍ୟମ ଅଛନ୍ତି ତାଠୁ ଅଧିକ ତୀବ୍ରତାର ସହିତ ଘର ନଥିବା ଖଣ୍ଡିଆ ଚାଳିଆରେ ରହୁଥିବା ପଲିଥିନରେ ରହୁଥିବା ଲୋକମାନଙ୍କର ପ୍ରସଙ୍ଗକୁ ଅଧିକ ଗୁରୁତ୍ୱର ସହିତ ଦେଖାଇଛୁ ଅଧିକ ସମୟ ଦେଖାଇଛୁ ସେଇମାନଙ୍କୁ ଯେଉଁମାନଙ୍କ ପାଇଁ ବିକାଶ ପ୍ରଥମେ ପହଞ୍ଚିବା କଥା ସେହି ପରିବାରର ସଦସ୍ୟମାନଙ୍କର ମୁହଁରୁ ସେମାନଙ୍କର ଦୁଃଖକୁ ଓଡ଼ିଶାକୁ ଶୁଣେଇବା ପାଇଁ ଚେଷ୍ଟା କରିଛୁ ଆଉ ଆମର ଅପେକ୍ଷା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଜନତାର ମତ ସାମ୍ନାକୁ ଆସେ ସରକାର ଚଲାଉଥିବା ଲୋକ ତାକୁ ଅଣଦେଖା କରିପାରେନି ଆମର ଦୃଢ଼ ବିଶ୍ୱାସ ଗଣତନ୍ତ୍ରରେ ଆମର ଦୃଢ଼ ବିଶ୍ୱାସ ସରକାରମାନେ ଉତ୍ତରଦାୟୀ ହେବେ ବୋଲି ଲୋକ ଯଦି ଯୋଗ୍ୟ ବଦଳରେ ଅଯୋଗ୍ୟ ନେଇଯାଉଛି ଅଠେଇଶ ଲକ୍ଷ ଘର ବଣ୍ଟା ହେବା ପରେ ବି ଓଡ଼ିଶାର ବାଲେଶ୍ୱରରେ ଭଦ୍ରକରେ ଲୋକମାନଙ୍କୁ ସାତ ଲକ୍ଷ ଲୋକଙ୍କୁ ସେଫ୍ ପ୍ଲେସ୍କୁ ସ୍ଥାନାନ୍ତରଣ କରିବା ପାଇଁ ପଡ଼ୁଛି ଆଜି गोप पिपिल ब्रह्मगिरी पुरी ये पुलरेन पलिथिन् तजार हजार हजार लोक अन्ति निश्चित भावना ये गुरुत्वपूर्ण प्रसंग आमे साधारण लोके अछु समा प्रसङ्गको निरन्तर उठ उठाइबु प्रसंग को बड गरु प्रशासन सरकार केते शुण नसुला सिए त पर प्रसङ्ग कि गणमाधम दायित्व ଲୋକଙ୍କ ପ୍ରସଙ୍ଗକୁ ବିନା ଚିନ୍ତାରେ ଉପସ୍ଥାପିତ କରିବା ସେଥିରୁ ଆମେ ପଛୁକୁ ଯିବୁନୁ ପାଲହଡ଼ାରୁ ଅଶୋକ ମହାନ୍ତି ଅଶୋକ ବାବୁ କୁହନ୍ତୁ ଆଜ୍ଞା ନମସ୍କାର ସଞ୍ଜୟ ବାବୁ ମୁଁ ସମସ୍ତ ଅର୍ଗସ ପରିବାରକୁ ସ୍ଵାଗତ ଜଣାଉଛି ସାଧୁବାଦ ଜଣାଉଛି ଅକ୍ଷୟ ତୃତୀୟାର ଏକ ମହାନ ପରମ୍ପରାରେ ଆପଣମାନେ ତାକୁ ଛୋଟ ମଞ୍ଜିରୁ ବିରାଟ ବଡ଼ ବୃକ୍ଷ କରିବା ପାଇଁ ପ୍ରୟାସ କରିଛି ସେଥିପାଇଁ ଅକ୍ଲାନ୍ତ ପରିଶ୍ରମ କରିଥିବାରୁ ଧନ୍ୟବାଦ ମୁଁ ଗୋଟିଏ ବିଷୟ ଉପସ୍ଥାପନ କରିବାକୁ ଚାହୁଁଛି ବିଶେଷ କରି କୋଭିଡ଼ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାକୁ ତଥା ପାଲଡ଼ା ବିଧାନସଭାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ଅନୁଗୁଳ ଜିଲ୍ଲାରେ ପାଞ୍ଚଶହ ପଇଁତିରିଶ ବେଡ଼୍ ଆପଣ ପିଏଚୟୁ ସଂସ୍ଥା ଏନ୍ କି ପି ସି ନାଲକୋ ଏମ୍ସିଏଲ୍କୁ ଏବଂ ଜିନ୍ଦଲକୁ କହିକରି କରିଛନ୍ତି ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି এবং বিশেষ করে পালড়ার গত তে তারিখ দিন অনুগুল জিলা কু সে তে পঁচিশটি অক্সিজেন কনসেনট্রেটর পঠাই যদন করছিলড়া বা তরফ বিভিন্ন গণমাধ্যম প্রতিনিধি বুদ্ধিজীবী এবং বিভিন্ন অনুষ্ঠান ভদ্র ব্যক্তিগণ তা অনুরোধ করেছিল এই পরিপ্রেক্ষী সি তে তারিখ দিন অনুগুল জিলাপাল হাতের পঁচিশটি কনসেন্ট্রেটর পালড়া নির্বাচন মন্ডলী দুইটি হসপিটাল পঠাইব ব্যবস্থা কলে এবং নিবেদন করেছিল যে পালড়ার কোভিড হসপিটাল যেহেতু পালডা টু সদর মহকুমা আপনার হয়ে যাচ্ছে নবে কিলোমিটর এবং তালচের হয়ে যাও ষাঠি কিলোমিটার সেলডা যেত বড়া আমি নিবেদন করেছিল সে মধ্যে তা জিলকি হসপিটাল খোলার ব্যবস্থা কলে চৌদ তারিখ দিন সিধা সিঠি মধ্যে গলা যে পালড়ার এক কোভিড হসপিটাল খোলা যাব সেই মুখে মন্ত্রী মহোদয় ধন্যবাদ জনওছি কিন্তু অর্গসরে যেত হওয়ার কথা আসি পাল্লা না এবং এই বিষয় অধিক প্রচারিত হয়ে লোক পাখে পছি থাকে যে পরিশ্রম করি সে অনুগুল জেলার বা পালড়া করেছেন তার তথ্য টিকি যাও এবং তার প্রচার প্রসার করা যাও সেপিদন করছি নিশ্চিত ভাবে নিশ্চিত ভাবে আমার দায়িত্ব সমাজের জৌঠি ভালো কাম হচ্ছে সে প্রসঙ্গ লোক পাখে পচাইবা নিশ্চিত ভাবে কোভিড চিকিৎসা আছে অক্সিজেন মিলা ডাক্তারখানার উপযুক্ত চিকিৎসা সুবিধা উপলব্ধ হওয়া আউ উপা অঞ্চলের এ সুবিধা উপলব্ধ হওয়া নিশ্চিত ভাবে গুরুত্বপূর্ণ প্রসঙ্গ নিশ্চিত ভাবে আমি এইভড়া প্রসঙ্গ आग को नहींचु गुरुत्व तो देचु आगामी दिन में निश्चित भाव निश्चित भाव आपको आग को नबु आम हाँ उमेश बाबू जगत सिंहपुर अच्छा उमेश जना. उमेश बाबू कहत सर नमस्कार नमस्कार उमेश बाबू प्रथम आपन को तो स्वागत जनावी मोर आज गोटे केस विषय कहला मो बड़ भाई को नवेम्बर पांच दुहजारोल दिखे অনশন ৰে বসিলি অন হস্তৰ আজিকালি চাৰি বৰ্ষম খুল বুজি ସେଠିକାର ଯୋଉମାନେ ପୋଲିସ ବାବୁ ଥିଲେ ମୋ ମା ଧରିଲେ ତା ସାଙ୍ଗରେ ଆମକୁ ଆରେଷ୍ଟ କରି ଝାଡପଡା ଜେଲ ରେ ରଖିଲେ ଆସାମୀ ବାହାରେ ବୁଲୁଛି କିନ୍ତୁ ଆମେ ଚଉଦ ଦିନ ଜେଲ ଭୋଗିଲୁ ସଙ୍ଗୀନ ଦଫା ନଗେଇଲେ ବି ଆମ ପଛରେ ଆଜି ପର୍ଯ୍ୟନ୍ତ ହେଲାଣି ଆସାମୀ କି ଧରି ପାରୁନାହାନ୍ତି ତେଣୁକରି ମୁଁ ଆପଣଙ୍କ ମାନଙ୍କରେ ଏତିକି ଅନୁରୋଧ କରୁଛି ଏ ରାଜ୍ୟ ସରକାରଙ୍କୁ ବି କହୁଛି ଯଦି ସେମାନେ କାହାକୁ ନ୍ୟାୟ ନ ଦେଇ ପାରୁଛନ୍ତି ତାହେଲେ ଦୟାକରି ସେ ପଦବୀରୁ ହଟନ୍ତୁ ଆଜ୍ଞା ଦ୍ଵିତୀୟ କଥା ହଉଛି ଆମେ କିଛି ଦିନ ତଳେ ସାରା ରାଜ୍ୟରେ ଯୋଉ ବଡ ବଡ କେସ୍ ଅଛି ଦଶ ପନ୍ଦରଟି ପରିବାର ଏକାଠି ହେଇଥିଲୁ ଭୁବନେଶ୍ୱରରେ আমি এই গত শুক্রবার রাজ্যপাল আমার রাষ্ট্রপতি প্রাইম মিনি চিফ মিনি হোম ডিপার্টমেন্ট সমস্ত গোটে গোটে চিঠি দিয়েছি যে যদি আপন মানে আমি আমি বাধ্য হয়েকি খুব জলদি দিল্লি যাই সংসদ আগে ধারণার বসব নিশ্চিত ভাবে উমেশ বাবু গণতন্ত্রের প্রতিবাদ করবার পুরা অধিকার আপনার পাখে অন্তু গোটি কথা মতো চিন্তিত করছি ଯା ପରିବାରରେ ଯାହା ପ୍ରତି ଅନ୍ୟାୟ ହେଲା ହତ୍ୟା ହେଲା ସମସ୍ତଙ୍କୁ କ'ଣ ପାର୍ଲାମେଣ୍ଟ ପାଖକୁ ଯିବାକୁ ପଡ଼ିବ ନ୍ୟାୟ ମାଗିବା ପାଇଁ ଆମର ପୋଲିସ ବ୍ୟବସ୍ଥା ଆଉ ସ୍ଥାନୀୟ ନ୍ୟାୟ ବ୍ୟବସ୍ଥା ଅଛି କାହିଁକି ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଆପଣଙ୍କ ଭାଇର ହତ୍ୟାକାଣ୍ଡ ପ୍ରସଙ୍ଗ ଆପଣଙ୍କର ମାଆଙ୍କର ଆତ୍ମଦାହ କରିବାର ଉଦ୍ୟମଠୁ ନେଇକି ଆପଣଙ୍କ ପରିବାରର ପ୍ରସଙ୍ଗକୁ ଆମେ ଅର୍ଗସ୍ରେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଯଦି ଆର ସିସିଟିଭି ଫୁଟେଜ୍ ଯେଉଁଟା ଆପଣଙ୍କ ପରିବାର ପାଖରେ ଅଛି ଯେଉଁଟା ଆପଣ ଗଣମାଧ୍ୟମକୁ ଦେଇଛନ୍ତି ପୋଲିସ୍ ତଦନ୍ତରେ ସଠିକ୍ ଯଦି ତଦନ୍ତ କରିକି ନିର୍ଯାସରେ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଆପଣ ଦୀର୍ଘ ଦିନରୁ ଏ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ ନ୍ୟାୟର ଲଢ଼େଇର ପ୍ରତ୍ୟେକ ପ୍ରସଙ୍ଗକୁ ଆମେ ଲୋକମାନଙ୍କ ପାଖକୁ ନେବାର ଦାୟିତ୍ୱ ନେଇଥିବା ଗଣମାଧ୍ୟମ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କର ଆନ୍ଦୋଳନକୁ ଆମେ ତ ଦେଖେଇବୁ ହିଁ କିନ୍ତୁ ଇଏ ଜଘନ୍ୟ ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ସଂଶ୍ଳିଷ୍ଟ ଥିବା ଲୋକମାନଙ୍କୁ ଆମେ ବି ଆମ ତରଫରୁ ଲୋକଙ୍କ ମତ ସଂଗ୍ରହ କରିକି ତାକୁ ବାରମ୍ବାର ଦେଖାଇଛୁ ଆଗାମୀ ଦିନରେ ଇଏ ପ୍ରସଙ୍ଗ ଲଜିକାଲ୍ ଏଣ୍ଡକୁ ଯିବା ପର୍ଯ୍ୟନ୍ତ ଆପଣଙ୍କର ଲଢ଼େଇ ଚାଲିଥିବା ପର୍ଯ୍ୟନ୍ତ ଜଣେ ମାଆକୁ ତା ପୁଅ ହତ୍ୟାର ନ୍ୟାୟ ମିଳିବା ପର୍ଯ୍ୟନ୍ତ ଇଏ ଆପଣଙ୍କର ଯେଉଁ ସଂଘର୍ଷ ରହିଛି ତାର ପ୍ରତିକିଟି ଖବରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ପ୍ରକାଶ ବାବୁ ପ୍ରକାଶ ମହାପାତ୍ର ଭିଡ଼ିଓ କଲ୍ ମାଧ୍ୟମରେ ଅଛନ୍ତି ପ୍ରକାଶ ବାବୁ କୁହନ୍ତୁ ସାର୍ ନମସ୍କାର ନମସ୍କାର ପ୍ରକାଶ ବାବୁ ଯାଉ ଧନ୍ୟବାଦ ଆପଣଙ୍କ ଏ ପ୍ରୋଗ୍ରାମରେ ମୁଁ ଆଜି ସାମିଲ ହୋଇଥିବାରୁ ମୁଁ ଦୁଇଟା କଥା କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ କୋଭିଡ ସମୟରେ ଯେଉଁ କଟକଣାରେ ଭ୍ୟାକ୍ସିନେସନ ଚା ହଉଛି ସେ ଭ୍ୟାକ୍ସିନେସନରେ ବହୁତ ଜଣ ବୟସ୍କ ଲୋକ ସେମାନେ ଯିବା ଆସିବା କରିପାରୁନାହାନ୍ତି ତଥା ବହୁତ ଜଣ ମାନସିକ ଅନଗ୍ରସର ଅଛନ୍ତି ଦିବ୍ୟାଙ୍ଗ ଅଛନ୍ତି ସେମାନେ ମଧ୍ୟ ଯାଇପାରୁନାହାନ୍ତି ସେଇ ମର୍ମରେ ମୁଁ ଆଉ ଗୋଟେ ପଦ କହିବାକୁ ଚାହେଁ ମୋର ଦୁଇ ଜଣ ବଡ଼ ଅପା ଜଣେ ସତାନବେ ବର୍ଷର

তাহরক যা আজকে সতুরি বর্ষ তেস্তরি বর্ষ হল স্বাধীনতা সে ঘর পর্যন্ত যা রুপটে রাস্তা হ্যাঁ গাঁরে ছেলেটা গোটে গাঁ ভিতরে রহলে মানে সেত রাস্তা নাই এমনি সেপটে যেন ডেভেরি পেসেটবি আসছেন সে চালি আসলে যুলেসে বসবে সেই কথা আপনার যদি টিকি অধিকারী মান সালোচনা করতে আপনি জনাতে बयस्क लोक माने केमिति वैक्सीनेशन वैक्सीनेटेड हेबे आ प्लस जो माने ए जो पहले रास्ता ये जो कहार ई मु मुझे नीलगिर ब्लक रोवर्धनपुर गाँव में रोचे से गाँव बासिंदा हिसाब से मुंब को या अनुरोध रखुची कि दुईटा जेमिति रास्ता भी हो बयस्क लोक मैंने के डोर परिबे ता स्वाधीनता संग्राम हिसाब से कमी हेई परिबे ठीक टी ध्यान दे भारी खुशी होंगे নিশ্চিত ভাবে ইয়ে তো গুরুত্বপূর্ণ প্রসঙ্গ প্রকাশ প্রকাশবাবু যে ব্যবস্থা টিয়ারি হয়েছে সরকার তরফর বোধে উদ্যম আরম্ভ হয়েছে সে সিনিয়র সিটিজেন হুয়ু দিব্যাঙ্গ হুতু মানসিক দৃষ্টির অনগ্রসর হুতু এমন ডোর স্টেপ রে ভ্যাকসিনেসন করা যে আবশ্যকতা অ दिगोरु ये दाबी प्रसंग को आम फोरम आसिक उठै पनि आउ रास्ता हबा, ये हबा, ये तो हामर प्रक्रिया प्रसंग को त आम उठै बाँ किंतु युद्धकालीन भितिर जो स्वाधीनता संग्रामी पि अहिले बयस तांको अझ को रास्ता नै तांको गाडी आणि ये निश्चित भावना चिन्तार विषय आमे এ প্ৰসংগক আপোন কহিলে সমাজ আগতে উপস্থাপিত হ'ল আমি আগামী দিনৰে ই প্ৰসংগ কু আমি বৰ প্ৰসংগ কৰিব চেষ্টা কৰোঁ যদি ঘৰে এতিয়া বয়স লোক অতি আ ব্যৱস্থা নাই আৰু বিছনাৰ উঠিবৰ ক্ষমতা নাই চিনিঅৰ চিটিজেন অধিক গুৰুত্ব দেইকি তৰ কোভিড টিকাকৰণ পাই চৰকাৰ পদক্ষেপ নেবে এই অপেক্ষা ৰাজ্য ৰখুচি ଜଣେ ପରିବାରର ସଦସ୍ୟତା ରଖିଲେ ଗଣମାଧ୍ୟମ ଭାବରେ ଆମେ ଏ ପ୍ରସଙ୍ଗକୁ ଆହୁରି ବଡ଼ କରିକି ସମାଜ ଆଗରେ ଉପସ୍ଥାପିତ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ମୋର ସହଯୋଗୀ ମୋର ସହଯୋଗୀ ଅପୂର୍ବ ଅଛନ୍ତି ଏ ଆମର ସାମାଜିକ ଗଣମାଧ୍ୟମରେ ଆମର ଦର୍ଶକମାନେ ଯାହା ମତ ଦେଇଛନ୍ତି ତାଙ୍କଠୁ ଶୁଣିବା ଅପୂର୍ବ ଆଜି ଆମର ଦର୍ଶକମାନଙ୍କର କ'ଣ ମତ ରହିଛି

आज जैसे लिख्ते अर्गस्त सत्यर सन्धान लोकों सां प्रथम रही रघुनाथ बेहेरा जय जगन्नाथ अमर शतपथी अविनाश शतपथी राहुल मनोरंजन बेहरा एवं रंजन कुमार दास बैशाख शिवा फेसबुक मध्यम जोड़ी होती कुनाल होती सुब्रत बेहरा विश्वजित गाईगरी जोड़ी हो पचार ভায়া ফোন কলে আমি সে কনেক্ট করি আপনার সহিত যা নম্বর দিয়ে যাও সেই মাধ্যমে কনেক্টার আমি অনুরোধ করুছু अश्विनी पंडा जण लि डाक्त व स्टाफ मे सिरीयसली ट्रिटमेंट रोगी जत्न्न ने मृत्यु संख्या तथा आरोग्य लाभ सहित तो जूम करत जुम माध्यमे आमसह किती लोक जोडी होते त्या जेभेळी भे बलराम दास रमाकांत महानंद राजीव लोचन महापात्र डक्टर प्रकाश कुमार महापात्र हनोक कुमार भारत जयंत प्रधान एवढी अनेक लोक आमसह सोशाल मिडीया जोडी होऊन फेसबुक सहित तसंच जुम्रे आमसोडी लोक भीती अर्गस कुणी आस्था से ତାଙ୍କର ଆକାଂକ୍ଷା ମଧ୍ୟ ବଢ଼ୁଛି ଏବଂ ସେମାନେ ଆଶା କରୁଛନ୍ତି ଯେ ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ଠୁ ଟିକିଏ ଭିନ୍ନକୁ ଯାଇ ଗ୍ରାଉଣ୍ଡ ଲେବୁଲ୍ରେ ଯେଉଁ ସବୁ ନ୍ୟୁଜ୍ ହେଉଛି ତାକୁ କିଭଳି ଭାବେ ଅର୍ଘ ପୂର୍ବ ଆମର ତ ସମୟ ଶେଷ ହେଉଛି ଆମକୁ ତ ଦର୍ଶକମାନଙ୍କଠୁ ବିଦାୟ ନେବାକୁ ପଡ଼ିବ କିନ୍ତୁ ଦର୍ଶକମାନେ ଆମଠୁ ଯେଉଁ ଅପେକ୍ଷା ରଖିଛନ୍ତି ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କର ଅପେକ୍ଷାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକମାନଙ୍କର ସ୍ୱର ହେବା ପାଇଁ ନିଛକ ସତର ସାମ୍ବାଦିକତା କରିବା ପାଇଁ ଆମେ ବଦ୍ଧପରିକର କେବଳ ସତ ହିଁ ଦେଖାଇବୁ ଗ୍ରାଉଣ୍ଡରେ ଯାହା ସତ ରହିଛି ଯାହା ଲୁଚି ଯାଉଛି ଯାହାକୁ କେହି ଦେଖାଉନି ତାକୁ ଗୁରୁତ୍ୱର ସହିତ ଅଧିକ ଦେଖାଇବୁ ଆଜି ବିଦାୟ ଦିଅନ୍ତୁ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବ ନମସ୍କାର